पुणि फेरिबो पास फेल व्यवस्था। केन्द्र मानव संबल विकास मंत्री सूचना, दशम बोर्ड परीक्षा ढांचार हेबो, पंचम एवं अष्टम श्रेणी परीक्षा फेल पिलांकु मिलिबो गोटाए सुजोग, नहेले पुणि सही श्रेणी रे पढ़िबे पाठ। आगुआ निर्वाचन पर मुह खोलिले नवीन, कहले जे कोनोसी समय भोट पर बीजेडी प्रस्तुत, नरसिंह को जवाब, एका संगे भोट विधि व्यवस्था परिपंथी। केन्द्रमंत्री जावड़ेकर कहले से समय को अपेक्षा करिछि बीजेपी। ईवीएम टैम्परिंग अभियोग अड़ाइबाक उद्यम, विजयपुर उपनिर्वाचन में व्यवहार हेब वीवीपैट, कोर्ट को राय पर स्पष्ट हेब निर्वाचन तारीख। मिशन 120 बीजेपी समरसज्जा, पुरी में दलय पदाधिकारी सहित आलोचना पर नवीन बर्षिले जावड़ेकर कहले चिटफंड जमाकारी चीट कर राज्य सरकार, बीजेडी जवाब, सीबीआई को हाथ बारिश कर केन्द्र। खुलुची कलाहांडी करित्कर्मा कंट्राक्टर कारसाजी पेड़ी, ग्राम्य उन्नयन विभाग पर पूर्त विभाग हाथी कोटी कोटी टंकार काम दे जाल डीटीआर ईटीवी एक्सक्लूसिव रिपोर्ट। सांसदों आदर्श पंचायत तुराली रे उत्कट पानी जल समस्या, परिमल और शिक्षा व्यवस्था को नहीं लोकों भितर असंतोष, अनुभव को इच्छा शक्ति उपरे प्रश्न उठिला। राज्य में लगाण वर्षा, मलकानगिरी कोरुकोंडा नाल पोल उपरे 2 फुट पानी, जातायात ठप, 45 घंटे लघुचाप रूप नेब घूर्णी बलय, उपकूल अभ्यंतरीण ओडिशा रे प्रबल बर्षिबो। नमस्कार, आपण देखुछन्ते आमरी ओडिशा, मु जागृति महांती। पुणि थरे फेरिबो पास फेल व्यवस्था, दशम श्रेणी बोर्ड परीक्षा ढांचार हेब पंचम एवं अष्टम श्रेणी परीक्षा फेल पिलांकु आउ गोटाए सुजोग दिआजिबो, एथिरे बि छात्र छात्री फेल हेले समान श्रेणी रे आउ गोटाए वर्ष रहिबे। ओडिशा गस्तरे थिबा केन्द्र मानव संबल विकास मंत्री प्रकाश जावड़ेकर सूचना देइछन्ती, एने खूब शीघ्र संसद रे एक बिल आणिबे केन्द्र सरकार। मार्च मासरे परीक्षा हेब, परीक्षा रे फेल होइतबा छात्री छात्र मे मासरे पुणी थरे परीक्षा देबे, एथरे फेल हेले सेमाने आउ गोटाए वर्ष समान श्रेणी रे पाठ पढ़िबे। शिक्षार मान वृद्धि सांगकु सबु छात्र छात्रिंकु गुणात्मक शिक्षा देबा लक्ष्य रे केन्द्र सरकार पुणी थरे पास फेल व्यवस्था लागू करिबाकु स्थिर करिछन्ती। 25 राज्यर सरकार ए व्यवस्था को सहमति प्रदान करथवा जावड़ेकर कहिछन्ती, एबे शिक्षा अधिकार आईन मुताबक एहि व्यवस्था को सहमति प्रदान करा जायथवा जणा पड़िछे। और 5वीं और 8वीं में रोकने का भी निर्णय हमने लिया है, बिल पास, बिल प्रेजेंट किया है लोकसभा में, अब इस सेशन में पास होगा कि 5वीं में भी और 8वीं में भी परीक्षा होगी मार्च में। परीक्षा के बाद जो फेल होंगे उनकी फिर से मई में परीक्षा होगी, और फिर भी जो फेल होंगे उनको उसी कक्षा में रखेंगे। इससे एक अकाउंटेबिलिटी बढ़ेगी, सभी अध्ययन करेंगे, और इससे सभी पेरेंट्स का बहुत समर्थन है, और 25 राज्य सरकारों ने यह परीक्षा चाही है वो हम कर रहे हैं। आगुआ निर्वाचन पर बीजेडी प्रस्तुत, पूर्वर दलर अन्य नेता एक कही सारी बेले आज खोद मुख्यमंत्री एक स्पष्ट करते, आगुआ निर्वाचन हेले निर्वाचन आयोग भी प्रस्तुत बोली राज्य मुख्य निर्वाचन अधिकारी कहते, कि विरोधी कहवा कथा नवीन किसी नुआ कहीना, तेज एका सांगे निर्वाचन संविधान संशोधन आवश्यकता रही, कि सबु दलर सम्मति में जदि निर्वाचन आयोग विज्ञप्ति करती समस्ते निर्वाचन को ओह्लैक बाध्य। आगुआ निर्वाचन पाई बीजेडी हरदम प्रस्तुत, निर्वाचन संस्कार पाई एका सांगरे लोकसभा और विधानसभा निर्वाचन हो कि आगुआ निर्वाचन सबुबले बीजेडी प्रस्तुत। सारा देश में एने वितर्क चलता बेले खोद बीजेडी मुखिया तथा मुख्यमंत्री नवीन पटनायक शुक्रवार दलर आभिमुख्य स्पष्ट कर
ସେବେଳେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ କହିଛନ୍ତି ଭାରତ ନିର୍ବାଚନ ଆୟୋଗ ମଧ୍ୟ ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛନ୍ତି The BJD is always ready for elections. If there's an early elections, as I've said, we're always ready for it. Election Commission is ready. We are also ready. Anytime, whenever elections are announced, we are always having discussions and we have to be in readiness all the time. ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ଆରମ୍ଭ ହୋଇଛି ରାଜନୈତିକ ଦଳମାନଙ୍କ ଦାବି ଏକାବେଳକ ନିର୍ବାଚନ ହେଲେ ସବୁ ଦଳ ପ୍ରସ୍ତୁତ ବିଜେଡି କହିଛି ଅତୀତରେ ନବୀନ ପଟ୍ଟନାୟକ 2000 ଓ 2004 ଦୁଇଥର ସାଧାରଣ ନିର୍ବାଚନ ସାଙ୍ଗରେ ନିଜ ସରକାରକୁ ଭାଙ୍ଗି ଏକା ସାଙ୍ଗରେ ନିର୍ବାଚନ କରିଛନ୍ତି ସେପଟେ ନବୀନ କିଛି ବି ନୂଆ କଥା କହିନଥିବା କହିଛନ୍ତି ବିରୋଧୀ ଦଳ ନେତା ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ଏକା ସାଙ୍ଗରେ ସାରା ଦେଶରେ ନିର୍ବାଚନ କରିବାକୁ ବ୍ୟବସ୍ଥା ନାହିଁ ଏନେଇ ଭାରତୀୟ ନିର୍ବାଚନ କମିଶନକୁ କ୍ଷମତା ଦିଆଯାଇ ନାହିଁ ଏହା କରିବାକୁ ହେଲେ ସଂସଦରେ ଭାରତୀୟ ଜନପ୍ରତିନିଧି ଆଇନକୁ ସଂଶୋଧନ କରିବାକୁ ପଡ଼ିବ ଏହା ବ୍ୟତୀତ ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର କହିଛନ୍ତି ଆଗୁଆ ନିର୍ବାଚନକୁ ଅପେକ୍ଷା କରିଛି ବିଜେପି ଦେଖନ୍ତୁ ସାଇମଲ୍ଟେନିୟସଲି ଆମେ ଲଢ଼ି ଆସୁଛୁ 2000 ମଧ୍ୟ ସାଇମଲ୍ଟେନିୟସଲି ଲଢ଼ିଥିଲୁ ମାନେ ତାପରେ 2004 ସାଇମଲ୍ଟେନିୟସଲି ଲଢ଼ୁ ତାପର ଠାରୁ ସାଇମଲ୍ଟେନିୟସ ଇଲେକ୍ସନ୍ ହିଁ ଲଢ଼ା ହେଉଛି ଆଉ ଯଦି ଇଲେକ୍ସନ୍ କମିଶନ ବା କେନ୍ଦ୍ର ସରକାର କହିବେ କି ଆକ୍ତୁରିଆ କରିବା ପାଇଁ ଇଲେକ୍ସନ୍ ବିଜୁ ଜନତା ଦଳ ସଦାବେଳେ ପ୍ରସ୍ତୁତ ଅଛି ନିର୍ବାଚନ ଲଢ଼ିବା ପାଇଁ ଭାରତବର୍ଷର ସବୁ ରାଜ୍ୟ ଯଦି ନିଷ୍ପତ୍ତି ନେବେ ଯେ ଆମେ ପାର୍ଲାମେଣ୍ଟ ନିର୍ବାଚନ ସାଙ୍ଗରେ ନିଜେ ନିର୍ବାଚନ ନିଜ ରାଜ୍ୟର ନିର୍ବାଚନ କରିବା ପାଇଁ ଚାହୁଁଛୁ ଅତେ ବିଧାନସଭା ଆମେ ଭାଙ୍ଗି ଦେଉଛୁ ଏବଂ ସେହି ନିର୍ବାଚନରେ ଆମେ ସାମିଲ ହେବୁ ତାହେଲେ ମଧ୍ୟ କେହି ବାଧା ଦେଇପାରିବେ ନାହିଁ ଅଭି ସେ ହମ୍ କର ରହେ ଅଭି ଚୁନାଓ କେ ଲିଏ 20 ମହିନେ ହେ 20 ମନ୍ଥସ୍ ବଟ୍ ଆଇ ବି କମିଂ ଏଭ୍ରି 15 ଡେଜ୍ ହମ୍ ତୋ ପୁରା ତୟାର ହେ ହମ୍ ତୋ ୱେଟ୍ କର ରହେ ନିର୍ବାଚନୀ ଖର୍ଚ୍ଚ ଓ ସମୟ ଅପଚୟ କମାଇବାକୁ ସାରା ଦେଶରେ ଏକା ସଙ୍ଗରେ ନିର୍ବାଚନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁ ଆଗରୁ ପ୍ରସ୍ତାବ ଦେଇଥିଲେ ପରେ ନୀତି ଆୟୋଗ ପକ୍ଷରୁ ମଧ୍ୟ ସାରା ଦେଶରେ ଅନ୍ୟୁନ 50% ରାଜ୍ୟରେ ଏକା ସାଙ୍ଗରେ ନିର୍ବାଚନ କରିବାକୁ ପ୍ରସ୍ତାବ ଦିଆଯାଇଛି ଦୁଇ ଦିନ ତଳେ ଭୋପାଳରେ ଭାରତ ନିର୍ବାଚନ ଆୟୋଗ ସଦସ୍ୟ ଆଗୁଆ ନିର୍ବାଚନ ପାଇଁ ଆୟୋଗ ପ୍ରସ୍ତୁତ ବୋଲି କହିବା ପରେ ଏବେ ଆଗୁଆ ନିର୍ବାଚନ ପାଇଁ ସବୁ ଦଳ ଭିତରେ ପ୍ରକାଶ ପାଇଛି ତତ୍ପରତା ପୁରୀରୁ ଅକ୍ଷୟ ମିଶ୍ର ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଥବିର ସାମଲ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଇଟିଭି ନ୍ୟୁଜ୍ ତେବେ ବର୍ତ୍ତମାନ ଆମେ କହିପାରିବା ଅନେକ ଗୁଡ଼ାଏ କଥା ସାମ୍ନାକୁ ଆସୁଛି ତେବେ ଆଗୁଆ ନିର୍ବାଚନ ପାଇଁ ବିଜେଡି ବି ପ୍ରସ୍ତୁତ ରହିଥିବା କହୁଛି ପୂର୍ବରୁ ଦଳର ଅନ୍ୟତମ ନେତା ଏକଥା କହୁଥିଲେ ଖୁଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଏକଥାକୁ ବର୍ତ୍ତମାନ ସ୍ୱଷ୍ଟ କରିଛନ୍ତି ତେବେ ମିଶନ 120 ପାଇଁ ବିଜେପିର ସମର୍ଷ ଜାବି ଆରମ୍ଭ ହୋଇଯାଇଛି ଆଜି ପୁରୀ ଦଖଲ ପାଇଁ ନେତା ଏବଂ କର୍ମୀଙ୍କ ସହିତ ମିଶି ରଣନୀତି ପ୍ରସ୍ତୁତ କରିଛନ୍ତି ପୁରୀ ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଥିବା ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର ତା ସହିତ ସାମ୍ବାଦିକ ସମ୍ମିଳନୀରେ ଚିଟ୍ଫଣ୍ଡ ଏବଂ ପିସି ପ୍ରସଙ୍ଗ ଉଠାଇ ନବୀନ ସରକାରଙ୍କ ଉପରେ ବି ସେ ବର୍ଷିଛନ୍ତି ସେବେଳେ ବିଜେଡି ବି ଏହାର ଜବାବ ରଖିଛି ଫୋକସ୍ରେ ପୁରୀ କର୍ମୀଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ତଥା ବିଜେପି ନେତା ପ୍ରକାଶ ଜାଭଡେକର ବିଜେଡି ବିରୋଧରେ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି ବ୍ଲୁପ୍ରିଣ୍ଟ ପୁରୀରେ ବିଧାନସଭା ଓ ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରାୟ 400 ପଦାଧିକାରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରକାଶ ଜାଭଡେକର ଏହାପରେ ଏକ ସାମ୍ବାଦିକ ସମ୍ମିଳନୀରେ ନବୀନ ସରକାର ଓ ବିଜେଡିକୁ କଡ଼ା ସମାଲୋଚନା କରିଛନ୍ତି ଜାଭଡେକର ଚିଟ୍ଫଣ୍ଡ କେଳେଙ୍କାରୀରେ ଆହୁରି ବିଜେଡି ନେତା ଜେଲ୍ ଯିବେ ବୋଲି କହିଛନ୍ତି ପ୍ରକାଶ 75,000 ଜମାକାରୀଙ୍କୁ ଟଙ୍କା ନ ଫେରାଇ ସେମାନଙ୍କୁ ଚିଟ୍ କରାଯାଉଛି ବୋଲି କେନ୍ଦ୍ରମନ୍ତ୍ରୀ ଏଥିସହିତ ପିସି କାରବାର ନେଇ ବି ନବୀନ ୟୁପି ପରି ଓଡ଼ିଶାରେ ମଧ୍ୟ ଚମତ୍କାର ହେବ ବୋଲି କହିଛନ୍ତି ପ୍ରକାଶ ଜାଭଡେକର ସବ ବହୁତ ସାରେ ଜ୍ୟାଦା ବିଜେଡି କେ ଏମଏଲଏ ପୁରା ଲୁଟ ମେ ଲଗେ ହେ ଇଭନ ଇନ ଇମ୍ପ୍ଲିମେଣ୍ଟେସନ ଅଫ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ ଷ୍ଟେଟ ଗଭର୍ଣ୍ଣମେଣ୍ଟ ତ ପୁରା ଲୁଟ ରେ 27,000 ରୁପେ 37,000 ରୁପିଜ ପଇସେ ଖା ରହେ ହେ ଅଧିକାରୀ ଅର୍ ଏମଏଲଏ ସେପଟେ ପ୍ରକାଶ ଜାଭଡେକର ଜବାବ ରଖିଛି ବିଜେଡି ସାଂସଦ ତଥା ମୁଖପାତ୍ର ପ୍ରତାପ ଦେବ କହିଛନ୍ତି ସିବିଆଇକୁ ଅସ୍ତ୍ର କରିଛି ବିଜେପି ସେହିଭଳି ପିସି କାରବାରରେ ଜିରୋ ଟଲରାନ୍ସ ପାଇଁ ସରକାର ପଦକ୍ଷେପ ନେଇଛନ୍ତି କେଉଁଠି ପିସି କାରବାର ହେଉଛି ବିଜେପି ତାର ହିସାବ ଦେଉ ବୋଲି ପାଲଟା ଉତ୍ତର ମାଗିଛନ୍ତି ପ୍ରତାପ ଦେବ
ଏବଂ ଏଇଟା ସ୍ପଷ୍ଟ ଓଡ଼ିଶା ଲୋକଙ୍କ ସାମ୍ନାରେ ହେଇସାରିଛି କି ସିବିଆଇକୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ରାଜନୀତିକକରଣ କରି ତାକୁ ରାଜନୀତିକ ଶତ୍ରୁ ଦମନ ନିବାରଣ ସଂସ୍ଥା ରୂପେ ପରିଣତ କରିଛି, ଯେଉଁଥିପାଇଁ କି ବାରମ୍ବାର ତାଙ୍କ ଭଳି କେନ୍ଦ୍ରମନ୍ତ୍ରୀ ଆସି ଏଠି ଉକ୍ତି ଦେଉଛନ୍ତି ସିବିଆଇ କ'ଣ କରିବ ନ କରିବ। ଆଜ୍ଞା, ପିସି କାରବାର ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଟିପ୍ପଣୀ ଦେଇ କହିଛନ୍ତି ଏଭଳି ଜିନିଷ ବନ୍ଦ ହେବା ଦରକାର, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଲୋକସଭା ନିର୍ବାଚନ ମଣ୍ଡଳୀ ଅନୁସାରେ ଏବେ ବିଜେପି ନେତା ଆସି ପ୍ରସ୍ତୁତ କରୁଛନ୍ତି ବ୍ଲୁ ପ୍ରିଣ୍ଟ। ସେପଟେ ବିଜେଡି ବି ଜନସମ୍ପର୍କ ଯାତ୍ରାରେ ବାହାରି ଲୋକଙ୍କ ପାଖରେ ପହଞ୍ଚୁଛି, ଯାହାକୁ ନେଇ ସରଗରମ ରାଜ୍ୟ ରାଜନୀତି। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର ଓ ଭୁବନେଶ୍ୱରରୁ ଥବିର ସାମଲ, ଇଟିଭି ନ୍ୟୁଜ୍। ଏବେ ଯିବା ପରବର୍ତ୍ତୀ ଖବରକୁ। ବିଜେପୁର ଉପନିର୍ବାଚନରେ ବ୍ୟବହାର ହେବ ଭିଭିପାଟ୍। ମତଦାନ ପ୍ରକ୍ରିୟାରେ ସ୍ୱଚ୍ଛତା ରଖିବା ପାଇଁ ଉପନିର୍ବାଚନରେ ପ୍ରଥମ ଥର ପାଇଁ ଏହା ବ୍ୟବହାର ହେବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ତେବେ ବିଜେପୁର ନିର୍ବାଚନ ମାମଲା କୋର୍ଟରେ ବିଚାରାଧୀନ ଥିବାରୁ କୋର୍ଟଙ୍କର ରାୟ ପରେ ନିର୍ବାଚନ ତାରିଖ ସ୍ୱଷ୍ଟ ହେବ। ବିଜେପୁର ଉପନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ବିଜେଡି, ବିଜେପି ଓ କଂଗ୍ରେସ ତିନି ରାଜନୈତିକ ଦଳ ମଧ୍ୟରେ ସମରସଜ୍ଜା ଚାଲିଥିବା ବେଳେ ଏପଟେ ନିର୍ବାଚନ ପରିଚାଳନା ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଆରମ୍ଭ ହୋଇଛି ସଜବାଜ। ଆସନ୍ତା ବିଜେପୁର ଉପନିର୍ବାଚନରେ ନିର୍ବାଚନ ମଣ୍ଡଳୀର 278 ବୁଥ୍ରେ ଭିଭିପାଟ୍ ବ୍ୟବହାର ହେବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ବିଜେପୁର ନିର୍ବାଚନ ମାମଲା ହାଇକୋର୍ଟରେ ବିଚାରାଧୀନ ଥିବାରୁ କୋର୍ଟଙ୍କ ରାୟ ପରେ ନିର୍ବାଚନ ତାରିଖ ସ୍ପଷ୍ଟ ହେବ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ମୁତାବକ ବିଜେପୁର ଉପନିର୍ବାଚନ ସମେତ ଆସନ୍ତା ସାଧାରଣ ନିର୍ବାଚନରେ ମଧ୍ୟ ଭିଭିପାଟ୍ ବ୍ୟବହାର କରାଯିବ। ଯେତେବେଳେ ବିଜେପୁର ବାଇ ଇଲେକ୍ସନ୍ ହେବ ସେତେବେଳେ ମଧ୍ୟ ଆମର ଭିଭିପାଟ୍ ୟୁଜ୍ କରାଯିବ। ମତଦାନ ପ୍ରକ୍ରିୟାରେ ସ୍ୱଚ୍ଛତା ରକ୍ଷା ସାଙ୍ଗକୁ ଇଭିଏମ୍ ଟାମ୍ପରିଂ ଅଭିଯୋଗକୁ ଏଡ଼ାଇବା ପାଇଁ ମତଦାନ ପ୍ରକ୍ରିୟାରେ ଭିଭିପାଟ୍ ବ୍ୟବସ୍ଥା ଲାଗୁ ହେବ। ଏବେ ନଜର ପକାନ୍ତୁ ଏହି ଭିଭିପାଟ୍ ବ୍ୟବସ୍ଥା କ'ଣ। ଭିଭିପାଟ୍ ଭୋଟର ଭେରିଫାଏବୁଲ୍ ପେପର ଅଡିଟ୍ ଟ୍ରାଏଲ୍, ବିଶେଷ କରି ନିର୍ବାଚନରେ ଭୋଟର କାହାକୁ ଭୋଟ୍ ଦେଇଛି ତାହା ଏହି ଭିଭିପାଟ୍ ଜରିଆରେ ଜାଣିପାରିବ। ମତଦାନ ବେଳେ ଇଭିଏମ୍ ସହ ଭିଭିପାଟ୍କୁ ସଂଯୋଗ କରାଯିବ। ଭିଭିପାଟ୍ ବାଲଟ୍ ପେପର ସହ ସଂଯୋଗ ମଧ୍ୟ ରହିବ। ଏଟିଏମ୍ରୁ ଏକ ସ୍ଲିପ୍ ବାହାରିବା ଭଳି ଭିଭିପାଟ୍ରୁ ମଧ୍ୟ ଏକ ସ୍ଲିପ୍ ବାହାରିବ, ଯେଉଁଥିରେ ଭୋଟର କେଉଁ ପ୍ରାର୍ଥୀଙ୍କୁ ଭୋଟ୍ ଦେଇଛନ୍ତି ସେହି ପ୍ରାର୍ଥୀଙ୍କ ନାଁ ଓ ଦଳୀୟ ଚିହ୍ନ ସ୍ପଷ୍ଟ ଭାବେ ଉଲ୍ଲେଖ ରହିବ, ଫଳରେ ମତଦାନ ପରେ ଭୋଟର ଆଉ ଇଭିଏମ୍ ଟାମ୍ପରିଂ ହୋଇଛି ବୋଲି ଅଭିଯୋଗ କରିପାରିବେ ନାହିଁ। ଠିକ ଭାବରେ ଭୋଟିଂ ହେଇନି କିମ୍ବା ଯେଉଁମାନେ ଭୋଟ୍ କରିଛନ୍ତି ତାଙ୍କର ଭୋଟ୍ ପଡ଼ିନି, ସେ ଜିନିଷଟା ଆମର ଭିଭିପାଟ୍ରେ ସ୍ଲିପ୍ ବାହାର ଆସୁଛି ସେଠୁ ଆମେ ଭେରିଫାଇ କରିପାରିବା। ଗତ ସାଧାରଣ ନିର୍ବାଚନରେ ଓଡ଼ିଶାର 2 ବୁଥ୍ରେ ପରୀକ୍ଷାମୂଳକ ଭାବେ ଭିଭିପାଟ୍ ବ୍ୟବହାର ହୋଇଥିଲା। ମତଦାନ ପ୍ରକ୍ରିୟାରେ ଏହାର ସଠିକ୍ ବ୍ୟବହାର ହୋଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଥବିର ସାମଲ, ଇଟିଭି ନ୍ୟୁଜ୍। ନିର୍ବାଚନ ରାଜନୀତିକୁ ଆଉ ଜଣେ ହେଭିୱେଟ୍ଙ୍କ ଗୁଡ୍ ବାଏ। ଆସନ୍ତା ସାଧାରଣ ନିର୍ବାଚନ ଲଢ଼ିବେ ନାହିଁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳ। ଆଜି ଗଣମାଧ୍ୟମରେ ଏକଥା ସ୍ପଷ୍ଟ କରିଛନ୍ତି ନିଜେ ହେମାନନ୍ଦ। ବୟସାଧିକ କାରଣରୁ ସେ ଏଥର ନିର୍ବାଚନରୁ ଦୂରେଇ ରହିବାକୁ ସ୍ଥିର କରିଛନ୍ତି। ବିରୋଧୀ ଦଳ ନେତା ତଥା ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ପରେ କଂଗ୍ରେସର ଦ୍ୱିତୀୟ ନେତା ଭାବରେ ନିର୍ବାଚନ ନ ଲଢ଼ିବା ପାଇଁ ହେମାନନ୍ଦ ଏଭଳି ନିଷ୍ପତ୍ତି ନେଇଛନ୍ତି। ନିର୍ବାଚନ ନ ଲଢ଼ିଲେ ମଧ୍ୟ ଦଳୀୟ ରାଜନୀତିରେ ସେ ସକ୍ରିୟ ରହିବେ। ଦଳ ଚାହିଁଲେ ତାଙ୍କ ପରିବାରର କୌଣସି ସଦସ୍ୟ ରାଜନୀତିରେ ତାଙ୍କର ଉତ୍ତରାଧିକାରୀ ହୋଇପାରନ୍ତି ବୋଲି କହିଛନ୍ତି ହେମାନନ୍ଦ। ହେମାନନ୍ଦ ଏବଂ ନରସିଂହଙ୍କ ପୂର୍ବରୁ ମନ୍ତ୍ରୀ ବିଜୟ ଶ୍ରୀ ରାଉତରାୟ ମଧ୍ୟ ଆସନ୍ତା ନିର୍ବାଚନ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଦଳର କାର୍ଯ୍ୟକ୍ରମକୁ ତାମାନେ ଆଗେଇ ନେବା ପାଇଁ ଏବେ ମଧ୍ୟ ମୁଁ ସକ୍ରିୟ ଅଛି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଅନେକ ସମୟରେ ଏଇ ଦୃଷ୍ଟିରୁ ମନରେ ମଧ୍ୟ ଭାବେ ଯେ ଏଜ୍ ତ ହେଇଗଲାଣି, ନ ଲଢ଼ିଲେ ମଧ୍ୟ ଭଲ ବୋଲିକିରି। ମୋର ତ 2-3 ଝିଅ ସେମାନେ ସୁନ୍ଦରଗଡ଼ରେ ଅଛନ୍ତି, ସୁନ୍ଦରଗଡ଼ର ବହୁ, ସୁନ୍ଦରଗଡ଼ରେ ମାମୁଁ ଘର, ତେଣୁ ସେମାନେ ଲଢ଼ିବାରେ ତ କିଛି ଅସୁବିଧା ନାହିଁ। କଂଗ୍ରେସ ରାଜନୀତିରେ ଏଇ ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଲଢ଼ିବା ପାଇଁ ଗୋଟେ ଅନାଗ୍ରହ, ଯଦି ମୁଁ ଜାଣିପାରୁନି, ଯଦି ଗୋଟେ ମାହୋଲ ସେମିତି ଥାଆନ୍ତା ଆଉ ନରସିଂହବାବୁ କହିଥାନ୍ତେ କି ଯେ ମୁଁ ଲଢ଼ିବି ନାହିଁ ବୋଲି, ମୁଁ ମୋତେ ଲାଗୁଛି କଂଗ୍ରେସର ସେ ମାହୋଲଟି ବର୍ତ୍ତମାନ ନାହିଁ।
ଖୋଲୁଛି କଳାହାଣ୍ଡିର ଚର୍ଚ୍ଚିତ କୋଟିପତି ଠିକାଦାର ବଣ୍ଟି ଅଗ୍ରୱାଲଙ୍କ କଳା କାରନାମାର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ। ଜାଲ୍ ଟିଡିଆର୍ ଦେଇ କିଭଳି ସରକାରୀ ବିଭାଗରୁ ଶହ ଶହ କୋଟିର କାମ ହାତେଇଛନ୍ତି ବଣ୍ଟି ତା'ର ଖୁଲାସା ହୋଇଛି। ଗତକାଲି ଆମେ ଦେଖାଇଥିଲୁ ଠିକାଦାର ବଣ୍ଟି 31.5 ଲକ୍ଷ ଟଙ୍କାର ଜାଲ୍ ଟିଡିଆର୍ ଦେଇ ଆର୍ଡି ବିଭାଗର 4 କୋଟି ଟଙ୍କାର ରାସ୍ତା କାମ ନେଇଛନ୍ତି। ତେବେ ଆଜି ଆସନ୍ତୁ ଦେଖିବା ପିଡବ୍ଲ୍ୟୁଡି ବିଭାଗ ଆଖିରେ କିଭଳି ଧୂଳି ଛାଟିଛନ୍ତି ଏ କରିତକର୍ମା କଣ୍ଟ୍ରାକ୍ଟର। ଇଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ। କରିତକର୍ମା କଣ୍ଟ୍ରାକ୍ଟର ବଣ୍ଟି ଅଗ୍ରୱାଲଙ୍କ କାର୍ସାଦି ସରକାରୀ ବାବୁଙ୍କ ଆଖିରେ ଧୂଳି ଦେଇ ହାତେଇ ନେଇଛନ୍ତି କୋଟି କୋଟି ଟଙ୍କାର କାମ। ପ୍ରଥମ ରିପୋର୍ଟରେ ଆମେ ଦେଖାଇଥିଲୁ 31.5 ଲକ୍ଷ ଟଙ୍କାର ଜାଲ୍ ଟିଡିଆର୍ ଦେଇ ବଣ୍ଟି ପାଇଥିଲେ ଆର୍ଡି ବିଭାଗର 4 କୋଟି ଟଙ୍କାର କାମ। ଏବେ ଦେଖନ୍ତୁ ବଣ୍ଟିଙ୍କ ଜାଲିଆତିର ଆଉ କିଛି ପ୍ରମାଣ। ଦେଖନ୍ତୁ ଏ 4ଟି ଟିଡିଆର୍କୁ ଯାହାର ମୋଟ ମୂଲ୍ୟ 92,50,000 ଟଙ୍କା। ଏ 4ଟି ଯାକ ଟିଡିଆର୍ ପୁରାପୁରି ଜାଲ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଏକାଧିକ ରାସ୍ତା କାମ ପାଇଁ ଏସବୁ ଜାଲ୍ ଟିଡିଆର୍ ଗ୍ରାମ୍ୟ ଉନ୍ନୟନ ବିଭାଗରେ ଦାଖଲ କରିଛନ୍ତି ବଣ୍ଟି। ସବୁଠୁ ଆଶ୍ଚର୍ଯ୍ୟର କଥା, ବିଭାଗୀୟ କର୍ତ୍ତୃପକ୍ଷ ଏଗୁଡ଼ିକର ତଦାରଖ ନ କରି ଠିକାଦାର ବଣ୍ଟିଙ୍କ ସହ ରାସ୍ତା କାମ ପାଇଁ କରିଛନ୍ତି ଚୁକ୍ତି, ଯାହାକୁ ବିରୋଧ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସ୍ଥାନୀୟ ଜଣେ ଠିକାଦାର। ତାର ତ କାଣ ଏକ୍ସପିରିଏନ୍ସ କିଛି ନାହିଁ, ସେ ଫେକ୍ ଏସ୍ଟିଡିଆର୍ ଦେଇକରି ଦେଇଥିଲା, ତାକେ କ୍ୱାଲିଫାଏ କରିଦେଇଛନ୍। ସେଲ୍ରେ ବି ଦେଲି, ସେମାନେ ବି ଚିଫିନର ବି ମୋ କଥା ନାଇଁ ବୁଝିଲେ, ତ ମୁଇଁ କୋର୍ଟକେ ଯିବାକେ ବାଧ୍ୟ ହେଲି। ହାଇକୋର୍ଟରେ ମୁଇଁ ରିଟ୍ ଫାଇଲ୍ କରିଛି। ଜଣେ ଯଦି ଦେଇଛେ ଷ୍ଟେଟ୍ ବ୍ୟାଙ୍କରୁ ଗୋଟେ ଟିଡିଆର୍ ଦେଇଛେ, ସେ କନ୍ସର୍ନ ବ୍ୟାଙ୍କକୁ ପଠାଇବା କଥା, ଏଇଟା ଏତାର ଫଣ୍ଡସ୍ ଅଛି କି ନାହିଁ ତାର ଏଗେନଷ୍ଟରେ, ସେଇଟା ହୁଏତ ସେମାନେ ସେଇଟା ଆଗରୁ କ୍ରସ୍ ଚେକ୍ ନାଇଁ କରିକି ଟେଣ୍ଡର ଆପ୍ରୁଭ୍ ହୋଇଯାଇଥାଇ ପାରେ। କେବଳ ଗ୍ରାମ୍ୟ ଉନ୍ନୟନ ବିଭାଗ ନୁହେଁ, ପୂର୍ତ୍ତ ବିଭାଗକୁ ମଧ୍ୟ ଏଭଳି ଚକମା ଦେଖାଇଛନ୍ତି ବଣ୍ଟି। ଦାଖଲ କରିଛନ୍ତି 95 ଲକ୍ଷ ଟଙ୍କାର 19ଟି ଜାଲ୍ ଟିଡିଆର୍। ବିଭାଗୀୟ ଯନ୍ତ୍ରୀ କହିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ ପ୍ରଥମ ଥର ଯାଞ୍ଚ ବେଳେ ଟିଡିଆର୍ ଗୁଡ଼ିକ ଠିକ୍ ବୋଲି କହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏହା ଜାଲ୍ ବୋଲି ପ୍ରମାଣିତ ହେଲା। ମେୟର ସାଙ୍ଗରେ ଆମକୁ ପୁଣି ସେମାନେ ଏସ୍ଟି କପିରେ ଆଣିକି ଆମ ଅଫିସରେ ସେମାନଙ୍କର ଲୋକ ଆଣିକି ଆମକୁ ରିସିଭ୍ କରିକି ନେଇକି ଗଲେ। ତ ବେଶୀ ଅନ୍ ଦେଟ୍ ମୁଁ ନିଜେ ଯାଇକି ବ୍ୟାଙ୍କକୁ ଗଲି, ସି ମ୍ୟାନେଜର ପାଖରେ ବସିକରି ଦେଖିଲି, ଅଲମୋଷ୍ଟ ସବୁଯାକ ତାର ଟିଡିଆର୍ ଗୁଡ଼ାକ ବର୍ତ୍ତମାନ ଷ୍ଟେଜ୍ ଯାହା ଅଛି ସବୁ ଫେକ୍ ସାର୍। ଆମେ ସାର୍ ଦେଇଥିଲୁ 19ଟା। ପ୍ରଶ୍ନ ଉଠୁଛି, ବର୍ଷ ବର୍ଷ ହେଲା କଣ୍ଟ୍ରାକ୍ଟରଙ୍କ ଏଭଳି କାର୍ସାଦି ସମ୍ପର୍କରେ କିଭଳି କେହି ଜାଣିପାରୁନଥିଲେ? ନା ବ୍ୟାଙ୍କ ନା ସରକାରୀ ବିଭାଗର ବଡ଼ବାବୁ, କାହାରି ଆଖିରେ କିଭଳି ପଡ଼ିନଥିଲା ବଣ୍ଟିଙ୍କ ଜାଲିଆତି? ପ୍ରକୃତରେ ବଣ୍ଟିଙ୍କ କାରନାମା ଜଣାନଥିଲା ନା ଜାଣିଶୁଣି ଆଖି ବୁଜି ଦେଉଥିଲେ ବିଭାଗୀୟ ଉଚ୍ଚ ଅଧିକାରୀ, ତାହା ଏବେ ତଦନ୍ତ ସାପେକ୍ଷ। ଭବାନୀପାଟଣାରୁ ପ୍ରଶାନ୍ତ ପଣ୍ଡା, ଇଟିଭି ନ୍ୟୁଜ୍। ଏବେ ସାଂସଦ ଆଦର୍ଶ ଗ୍ରାମ ପଞ୍ଚାୟତ ଯୋଜନାକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ଆଦର୍ଶ ବିକାଶ। ଗାଁର ବିକାଶ ହେବ, ଆଉ ସେଇଥିପାଇଁ ଉରାଳିକୁ ଆଦର୍ଶ ପଞ୍ଚାୟତ ଭାବରେ ଘୋଷଣା କରିଥିଲେ କଟକ ସାଂସଦ ଅନୁଭବ ମହାନ୍ତି। ଗଲା 2 ବର୍ଷ ଭିତରେ ସମସ୍ୟାର ଲମ୍ବା ତାଲିକା ଥୋଇଛନ୍ତି ଗ୍ରାମବାସୀ। ପିଇବା ପାଣି, ପରିମଳ ଏବଂ ଶିକ୍ଷାକୁ ନେଇ ଏଠି ରହିଛି ଉତ୍କଟ ସମସ୍ୟା। ଗାଁ ଲୋକଙ୍କର ଏହି ଅଭିଯୋଗରେ ସତ୍ୟତା କେତେ, ରିଆଲିଟି ଚେକ୍ କରିଥିଲା ଇଟିଭି। ସ୍କୁଲ ଘର ଉପରେ ଛାତ ନାହିଁ, ପ୍ରଦୂଷିତ ପିଇବା ପାଣି, କୌଣସି ଅବସ୍ଥାରେ ବି ଏହା ପିଇବା ଯୋଗ୍ୟ ନୁହେଁ। ପୋଖରୀରେ ବୁଡ଼ି ରହିଛି କମ୍ୟୁନିଟି ଲାଟ୍ରିନ୍। ଏ ହେଉଛି ସାଂସଦ ଅନୁଭବ ମହାନ୍ତିଙ୍କ ଆଦର୍ଶ ଗାଁ କଟକ ସଦର ବ୍ଲକର ଉରାଳି ପଞ୍ଚାୟତ, ଯେଉଁଠି ସମସ୍ୟାର ଅନ୍ତ ନାହିଁ। ପାନୀୟ ଜଳ ଲାଗି ଲାଗିଥିଲା ଟ୍ୟାପ୍, କିନ୍ତୁ ଏହା ଫାଟି ତଳେ ପଡ଼ିଛି ପାଇପ୍। ଏ ତ ଗଲା ପାନୀୟ ଜଳ କଥା, ୟାଠୁ ବଳିଯାଇଛି ପିଲାଙ୍କ ଶିକ୍ଷା ବ୍ୟବସ୍ଥା। ଗାଁରେ ସ୍କୁଲ ଅଛି, କିନ୍ତୁ ସ୍କୁଲ ଛାତଠାରୁ ଆରମ୍ଭ କରି କବାଟ ଯାଏଁ ସବୁକିଛି ଭାଙ୍ଗି ରୁଜି ଯାଇଛି। ବିପଦ ସଂକୁଳ ଅବସ୍ଥାରେ କାନ୍ଥ, ସ୍କୁଲ ଘର ଉପରେ ଆଜବେଷ୍ଟସ୍ ନାହିଁ, ଯଦି ବର୍ଷା ହେଲା ସ୍କୁଲ ବନ୍ଦ। ଏସବୁ ସମସ୍ୟାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ସାଧାରଣ ଲୋକେ। ପାନୀୟ ଜଳ ମାନେ ଆଇରନ୍ ପାଣି ଆସୁଛି, ଯେଉଁଟାକି ଆମେ ପିଇବା ପାଇଁ ଶୁଦ୍ଧ ନୁହେଁ। ଆମେ ସ୍ତ୍ରୀ ଲୋକମାନେ ରାତିରେ ଅଲଗା ଜାଗାକୁ ଯୋଉଠି ବୋରିଂ ବସି ସେଠୁ ଆମେ ଆଣୁଛୁ ପାଣି।
ସେଟା ଆମ ପାଇଁ ବହୁତ ମାନେ ମୁଖ୍ୟ କାରଣ। ଘରେ ପାଣି ପଶୁଛି ବର୍ଷା ହେଲାଙ୍କୁ ସବୁ ଦୁଆର ମେରେ ମାନେ ଅସନା ଅଲଗା ଲୋକଙ୍କ ଡ୍ରେନ୍ ପାଣି ଯାଇ ଜମୁଛି। ପିଇବା ପାଣି ପୁରା ଆଇରନ୍ ଆଉ ବହୁତ ସମୟରେ ପାଣି ଲାଇନ୍ ବି ଯାଉଛି, ପାଣି ଆମେ ପାଇପାରୁନୁ, ବହୁତ ଦୂରକୁ ଯାଉଛୁ ପାଣି ଆଣିବାକୁ। ଅଙ୍ଗନବାଡ଼ିରେ ସ୍କୁଲ ତାଙ୍କର ତ ସ୍କୁଲ ନାହିଁ, ସେ ସ୍କୁଲ ଘରର ପିଣ୍ଡାରେ ପାଠ ପଢୁଛନ୍ତି। ଉରାଳି ପଞ୍ଚାୟତରେ ରହିଛି ଚାରିଟି ରାଜସ୍ୱ ଗାଁ। 2015 ମସିହାରେ ରାଜ୍ୟସଭା ସାଂସଦ ତଥା ଓଲିଉଡ ଷ୍ଟାର ଅନୁଭବ ମହାନ୍ତି ଏହାକୁ ପୋଷ୍ୟ ଭାବେ ଗ୍ରହଣ କରିଥିଲେ। ଏହାପରେ ପଞ୍ଚାୟତରେ ପରିବର୍ତ୍ତନ ଆଶା ରଖିଥିଲେ ଜନତା, କିନ୍ତୁ ସେମିତି କିଛି ହେଲା ନାହିଁ। 2 ବର୍ଷରେ ପଞ୍ଚାୟତରେ ରହିଥିବା 3ଟି ଅଙ୍ଗନବାଡ଼ିରୁ 4ଟି ଗୃହ ନିର୍ମାଣ ହୋଇଛି। ସାଂସଦ ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରତିଶ୍ରୁତି ଦେଇଥିଲେ ବି ଏବେ ସୁଦ୍ଧା ତାହା ସମ୍ଭବ ହେଲା ନାହିଁ। କେବଳ ଏତିକିରେ ସରିନି ପଞ୍ଚାୟତ ସମସ୍ୟା। ନରସିଂହପୁର ଗାଁରେ କମ୍ୟୁନିଟି ପାଇଖାନା ତିଆରି ହେଲା, କିନ୍ତୁ ତାହା ପୋଖରୀ ମଧ୍ୟରେ ରହିଥିବାରୁ ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ସାର୍ କିଛି ହେଇନାହିଁ ତ, ପାଣି ସକାଶେ ଆମେ ଅସୁବିଧା ଯେ 7-8 ବର୍ଷ ହେଲାଣି ଏମିତି ଧୋଉଛୁ, ଏଠିକି ଯା ସେଠିକି ଯା, କେହି ଶୁଣୁନାହାନ୍ତି। ଆଉ ସ୍କୁଲ ଏଠି ନାହିଁ, ଉରାଳିରେ ଆମର ସେଠି ଯାଇକିରି ସେଠି ପାଣି ଅଛି, ସେଠି ପାଣି ହଉଛୁ। ସମସ୍ୟା ଅନେକ ଅଛି, ଆମର ଅଙ୍ଗନବାଡ଼ି ଘର କିଛି କମ୍ପ୍ଲିଟ ହେଇନି, ପିଣ୍ଡାରେ ସବୁ ପିଲାମାନେ ପାଠ ପଢ଼ୁଛନ୍ତି, ବର୍ଷା ହେଲେ ପାଠପଢ଼ା ବନ୍ଦ, ସ୍କୁଲ ଘର ସବୁ ଭାଙ୍ଗି ଯାଇଛି, କାହାର ଆଜବେଷ୍ଟ ଉଡ଼ି ଯାଇଛି, ପାନୀୟ ଜଳ ଆମର ସ୍ୱଜଳ ଧାରା ପମ୍ପ ଖରାପ, ଆଉ କୋଉଠି ଆଇରନ୍ ପାଣି ବାହାରୁଛି। ପଞ୍ଚାୟତରେ ଥିବା ସମସ୍ୟା କିଛି ଦୂର ହୋଇଥିବା ବେଳେ ବାକି ସମସ୍ୟା ସୁଧାରିବାକୁ ପ୍ରୟାସ କରାଯାଉଥିବା କହିଛନ୍ତି ସାଂସଦ ଅନୁଭବ ମହାନ୍ତି। ମୁରାଳି ଗ୍ରାମ ପଞ୍ଚାୟତର ରୋଡ୍ ପାଇଁକି ବହୁତ ଫୋକସ୍ କରିଛି କିଛି ମାସ ହେବ, ଆଇ ହାଭ୍ ବିନ୍ ପ୍ଲାନିଂ ଆଣ୍ଡ ୱାର୍କିଂ ଅନ୍ ଇଟ୍। ଗୋଟେ ସୋଲାର ପ୍ଲାଣ୍ଟ କରିବା ପାଇଁକି ସେଠି ଗୋଟେ ହ୍ୟାମଲେଟ୍ ଅଛି ନଚିପୁର ବୋଲି ଗୋଟେ ଜାଗା, ସେଇଟାକୁ କେମିତି ପାଣି ମାନେ ଯେଉଁ ଯେଉଁ ଘରେ ଇଲେକ୍ଟ୍ରିକ୍ ପହଞ୍ଚି ପାରିନାହିଁ ସେଠି କେମିତି ପହଞ୍ଚିବା ପାଇଁ କେମିତି ଚେଷ୍ଟା କରିବି। ଉରାଳିକୁ ଆଦର୍ଶ ପଞ୍ଚାୟତ ଭାବେ ସାଂସଦ ଅନୁଭବ ମହାନ୍ତି ଘୋଷଣା କଲା ପରେ ଅନେକ କିଛି ଆଶା ରଖିଥିଲେ ଗ୍ରାମବାସୀ, କିନ୍ତୁ ଗଲା 2 ବର୍ଷରେ ଯେତିକି କାମ ହୋଇଛି ତାକୁ ନେଇ ସାଂସଦଙ୍କ ଇଚ୍ଛାଶକ୍ତି ଉପରେ ପ୍ରଶ୍ନ ଉଠାଇଛନ୍ତି ପଞ୍ଚାୟତବାସୀ। ଏନେ ମଧ୍ୟ ଆମେ ଭେଟିଥିଲୁ ସାଂସଦ ଅନୁଭବ ମହାନ୍ତିଙ୍କୁ, ସେ ଯାହା କହିବା କଥା ଯେ ଅନେକ କିଛି କାମ ହୋଇଛି, ଶିକ୍ଷା ସ୍ୱାସ୍ଥ୍ୟ ଗମନାଗମନ ଏବଂ ସ୍କିଲ୍ ଡେଭଲପମେଣ୍ଟ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଅନେକ କାମ ବାକି ଅଛି, ଆଉ ଯାହା ମଧ୍ୟ ବାକି ଅଛି ଆଗାମୀ ଦିନ ତାହା ପୂରଣ କରାଯିବ। କଟକ ଜିଲ୍ଲା ସଦର ଉରାଳି ପଞ୍ଚାୟତରୁ ପ୍ରଶାନ୍ତ ମିଶ୍ର, ଏଇଟିଭି ନ୍ୟୁଜ୍। ପରିଷଦ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ଜିଏସ୍ଟି ସୀମା ଦେୟ ଏଣିକି 75 ଲକ୍ଷ ଟଙ୍କାରୁ 1 କୋଟିକୁ ବୃଦ୍ଧି କରାଯାଇଛି। ଜିଏସ୍ଟି ରିଟର୍ଣ୍ଣରେ ସରଳୀକରଣ କରାଯାଇଛି। 1.5 କୋଟି ପର୍ଯ୍ୟନ୍ତ କାରବାର କରୁଥିବା ବ୍ୟବସାୟୀଙ୍କୁ ଏଣିକି 3 ମାସରେ ଟିକସ ପ୍ରଦାନ କରାଯିବ। ପୂର୍ବରୁ ବ୍ୟବସାୟୀମାନେ ପ୍ରତି ମାସରେ ଟିକସ ପ୍ରଦାନ କରୁଥିଲେ। ସେହିପରି କପଡ଼ା ବ୍ୟବସାୟୀଙ୍କ ପାଇଁ ସରକାର ଜିଏସ୍ଟି ଦରରେ କିଛିଟା ହ୍ରାସ କରିଥିବା ସୂଚନା ମିଳିଛି। 2 ଲକ୍ଷ କାରବାର ଉପରେ ଏଣିକି ପ୍ୟାନ୍ କାର୍ଡର ଆବଶ୍ୟକତା ନାହିଁ। ବର୍ତ୍ତମାନ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ବର୍ଷାରେ ବୁଡୁଛି ପୁରୀ, କଟକ, ବ୍ରହ୍ମପୁର, ସମ୍ବଲପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର ଆଦି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ଦିନ ତମାମ ବର୍ଷା ଲାଗି ରହିଥିବାରୁ ଭୁବନେଶ୍ୱର ଅନେକ ସ୍ଥାନ ଜଳମଗ୍ନ ହୋଇଯାଇଛି। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ କୋରୁକୋଣ୍ଡା ନାଳ ଉପରେ 2 ଫୁଟର ପାଣି ଚାଲୁଛି, ଫଳରେ ମାଲକାନଗିରି ବାଲିମେଳା ଯାତାୟତ ବନ୍ଦ ହୋଇଯାଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବାର ସମ୍ଭାବନା ଥିବାରୁ ବର୍ଷାର ପରିମାଣ ଆହୁରି ବଢ଼ିବ ବୋଲି କୁହାଯାଉଛି। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅତି ପ୍ରବଳର ବର୍ଷା ସମ୍ଭାବନା ରହିଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ଲାଗି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। କାହିଁକିନା ଆଜି ଓଡ଼ିଶା ଉପକୂଳରେ ଆମର ଦକ୍ଷିଣ ଓଡ଼ିଶାରେ ମେନ୍ଲି ୱିଣ୍ଡ ସ୍ପିଡ଼ 40 କିଲୋମିଟର ପର୍ ଆୱାର୍ ରହୁଛି, ଯେଉଁଟାକି ଉତ୍ତର ପୂର୍ବ ଦିଗରୁ ରହୁଛି ବା ପୂର୍ବ ଉତ୍ତର ପୂର୍ବରୁ ରହୁଛି, ତା ପ୍ରଭାବରେ ଅଧିକ ଜଳୀୟବାଷ୍ପ ସ୍ଥଳଭାଗ ହେଉଛି, ସେଇଟା ବର୍ଷା କରିବା ପାଇଁ ସପୋର୍ଟ କରୁଛି। ବର୍ଷା ମେନ୍ଲି ଆପଣଙ୍କର ଗଞ୍ଜାମ, ଜଗତସିଂହପୁର, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଏଇ ପକେଟରେ ବର୍ଷାର ପ୍ରଭାବ ଆଜି ଅଧିକ ରହିବ, ଆଜି ଆଉ କାଲି ମଧ୍ୟ ରହିବ, ତଥାପି ଭଦ୍ରକରେ ବି ବର୍ଷାର ପ୍ରଭାବ ରହିବ। ରାଜସ୍ଥାନ, ହିମାଚଳ, ପଞ୍ଜାବ, ଦିଲ୍ଲୀ ସେଠୁ ଅଲରେଡ଼ି ମନସୁନ୍ ୱିଡ୍ର ହେଲାଣି, କିନ୍ତୁ ଓଡ଼ିଶାରୁ ୱିଡ୍ର ହେଇନି, ୱିଡ୍ର ହେଲେ ବି 15 ତାରିଖ ପରେ ହେବ, 15 ତାରିଖ ପୂର୍ବରୁ ସମ୍ଭାବନା କମ୍।
ତେବେ ବୁଲେଟିନ୍ ଶେଷରେ ହେଡ୍‌ଲାଇନ୍ସ ପୁଣି ଥରେ। ପୁଣି ଫେରିବ ପାସ୍ ଫେଲ୍ ବ୍ୟବସ୍ଥା। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କ ସୂଚନା, ଦଶମ ବୋର୍ଡ ପରୀକ୍ଷା ଢାଞ୍ଚାରେ ହେବ ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ପରୀକ୍ଷା। ଫେଲ୍ ପିଲାଙ୍କୁ ମିଳିବ ଗୋଟାଏ ସୁଯୋଗ, ନହେଲେ ପୁଣି ସେହି ଶ୍ରେଣୀରେ ପଢ଼ିବେ। ଆଗୁଆ ନିର୍ବାଚନ ପାଇଁ ମୁହଁ ଖୋଲିଲେ ନବୀନ, କହିଲେ ଯେକୌଣସି ସମୟରେ ଭୋଟ୍ ପାଇଁ ବିଜେଡି ପ୍ରସ୍ତୁତ। ନର୍ସିଂଙ୍କ ଜବାବ, ଏକା ସାଙ୍ଗେ ଭୋଟ୍ ବିଧି ବ୍ୟବସ୍ଥାର ପରିପନ୍ଥୀ। କେନ୍ଦ୍ରମନ୍ତ୍ରୀ ଜାଭଡେକର କହିଲେ ସେ ସମୟକୁ ଅପେକ୍ଷା କରିଛି ବିଜେପି। ମିଶନ 120 ପାଇଁ ବିଜେପିର ସମରସଜ୍ଜା। ପୁରୀରେ ଦଳୀୟ ପଦାଧିକାରୀଙ୍କ ସହିତ ଆଲୋଚନା ପରେ ନବୀନଙ୍କ ଉପରେ ବର୍ଷିଲେ ଜାଭଡେକର, କହିଲେ ଚିଟ୍ଫଣ୍ଡ ଜମାକାରୀଙ୍କୁ ଚିଟ୍ କରିଛନ୍ତି ରାଜ୍ୟ ସରକାର, ବିଜେଡିର ଜବାବ, ସିବିଆଇକୁ ହାତ ବାରିଶି କରିଛି କେନ୍ଦ୍ର। ଇଭିଏମ୍ ଟାମ୍ପରିଂ ଅଭିଯୋଗ ଏଡ଼ାଇବାକୁ ଉଦ୍ୟମ। ବିଜେପୁର ଉପନିର୍ବାଚନରେ ବ୍ୟବହାର ହେବ ଭିଭିପାଟ, କୋର୍ଟଙ୍କ ରାୟ ପରେ ସ୍ପଷ୍ଟ ହେବ ନିର୍ବାଚନ ତାରିଖ। ଖୋଲୁଛି କଳାହାଣ୍ଡିର କରିତ କର୍ମା କଣ୍ଟ୍ରାକ୍ଟରଙ୍କ କାର୍ସାଦୀର ପେଢ଼ି। ଗ୍ରାମ୍ୟ ଉନ୍ନୟନ ବିଭାଗ ପରେ ପୂର୍ତ୍ତ ବିଭାଗରୁ ହାତେଇଛନ୍ତି କୋଟି କୋଟି ଟଙ୍କାର କାମ, ଦେଇଛନ୍ତି 19 ଜାଲ ଟିଡିଆର। ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ସାଂସଦଙ୍କ ଆଦର୍ଶ ପଞ୍ଚାୟତ ତୁରାଳିରେ ଉତ୍କଟ ପାନୀୟ ଜଳ ସମସ୍ୟା, ପରିମଳ ଏବଂ ଶିକ୍ଷା ବ୍ୟବସ୍ଥାକୁ ନେଇ ଲୋକଙ୍କ ଅଭିଯୋଗ, ଅନୁଭବଙ୍କ ଇଚ୍ଛା ଶକ୍ତି ଉପରେ ଉଠିଲା ପ୍ରଶ୍ନ। ଏବଂ ରାଜ୍ୟରେ ଲଗାଣ ବର୍ଷା। ମାଲକାନଗିରି କୁରୁକୁଣ୍ଡା ନାଳ ପୋଲ ଉପରେ 2 ଫୁଟର ପାଣି, ଯାତାୟତ ଠପ। 45 ଘଣ୍ଟାରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ, ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷିବ।